ଆଜ୍ଞା, ମୋର ଯଦି ପୁରା ପାୱାର ଥାନ୍ତା ବିଶ୍ୱାସ କରିଏ, ମୁଁ ଆଗ ସେ ସ୍ମାର୍ଟ ସିଟିର ନାଁଟା ଚେଞ୍ଜ କରିଦେଇଥାନ୍ତି। ଆଜ୍ଞା, ଏ କୋଉ ଏଙ୍ଗେଲରୁ ସ୍ମାର୍ଟ ସିଟି ଲାଗୁଛି ଟି ଦେଖନ୍ତୁ। ଇଲୋ ଗୋପାଲ, ଇଏ କେଣ କୁଡ କୁଡ ମଇଳା ଆଡ଼ି ପକେଇଛନ୍ତି? ଆରେ କେଣ ଏଇଟା କେଣ ସଫା ସଫି କରୁନାହାନ୍ତି ନା କେଣ? ଉପରେ ଇଏ ବର୍ଷା ଯୋଉ ମଝିରେ ମଝିରେ କାଚି ଦେଇକି ଯାଉଛି, ଏ ଯୋଉ ଡଷ୍ଟବିନ୍ ଗୁଡ଼ାକ ଆଁ କରି ପଡ଼ିଛନ୍ତି, ତାହିଁରେ କୁକୁର ଖାଇବା ବିଡ଼ୁଛି, ଏଠି ଯୋଉ ଅସନା ଯୋଉ ହେଇଛି, ଆରେ ରୋଗ ତ ପ୍ରବଳ ହେଇଯିବ ଲୋକମାନଙ୍କୁ। ଇଏ କି ଭ୍ୟାକ୍ସିନ ଫ୍ୟାକ୍ସିନ କିଛି ଆଉ କାମ ଦେବନି। ମୁଁ ବୁଝିପାରୁନି ଏଠି ମେୟର ମ୍ୟାଡ଼ାମ କୁଆଡ଼େ ଗଲେ, ସବୁବେଳେ ତ ପୁରା ତତ୍ପର ହେଇକି ଚାଲି ଆସିଥାନ୍ତି, ଆଜି କୁଆଡ଼େ ଗଲେ? ହେଇ ପରା ଏଇଠି ଅଛନ୍ତି। ମ୍ୟାଡ଼ାମ, ତୁମ ସ୍ମାର୍ଟ ସିଟିର ଅବସ୍ଥା କ'ଣ ବେସ୍ମାର୍ଟ? କୁଢ କୁଢ ଅଳିଆ ପଡ଼ିଛି, ସଫା ହଉନି କି? ଇଲୋ, ଆମ ଘର ପରା ଦୁଇ ଦିନ ଯଦି ସଫା ନବ, ମୁଣ୍ଡ ଖରାପ ଚାକ୍ରାଣୀକି ଫୋନ କରିକି ତନା ଘନା ମାତ୍ର କରିଦେବୁ, ଚାକ୍ରାଣୀ ପଛେ ମୁଣ୍ଡ ଉପରେ ଚଢ଼ିକି ନାଚୁ, ହେଲେ ସିଏ ଆମ ଦରକାରୀ। ଘର ସଫା ନହେଲେ ଘରେ ରହିହବନି। ଆଉ ଇଏ ତ ପୁରା ସ୍ମାର୍ଟ ସିଟିର କଥା, ତମର ସବୁ ଯୋଉ ଲୋକମାନେ ଝାଡ଼ୁ କରନ୍ତି, ସିଏ କୁଆଡ଼େ ଗଲେ କି? କାମ କରି ଆଉନାହାନ୍ତି ନା ଆପଣ କିଛି ବୁଝୁନାହାନ୍ତି? ବା ଆମେ ଗୋଟେ ମିଟିଂ ଡାକିକି କଥାବାର୍ତ୍ତା କରିଥିଲୁ, ସବୁ ଅଲରେଡି ସଲ୍ଭ ହେଇଯାଇଛି, ଆଜି ସକାଳୁ କାମ ଚାଲିଛି। ସେ ସାତଟି ଯାକ ୱାର୍ଡ ଯୋଉ ଯାହାକି ସେ ଏଜେନ୍ସି ଅଣ୍ଡରରେ ଥିଲା, ବିଲକୁଲ ଅଳିଆ ଝାଡ଼ୁ ବି ଦିଆ ହେଇନଥିଲା, ଅଳିଆ ବି ସଫା ହେଇପାରିନଥିଲା। ଏନି ହଉ, କାଲି ସବୁ ସଲ୍ଭ ହେଇଯାଇଛି, ଆଜି ସକାଳୁ କାମ ଆରମ୍ଭ ହେଇଯାଇଛି, କାମ ଚାଲିଛି। ଓହୋ, ଆଜି କରାହେଇଛି, କାହିଁ ପୂର୍ବରୁ କ'ଣ ପାଇଁ କରା ହେଉନଥିଲା କି? ନାଇଁ ମ୍ୟାଡ଼ାମ ଆଉ କହିବେ, ନିଜ କଥା କ'ଣ ମ୍ୟାଡ଼ାମ କହିବେ, କହିବେ କହିବେ, ଆଉ ଜଣେ ଭାଇନା କହିବେ ଏବେ। ବିଏମ୍ସିର ଯିଏ ଆସୁଛନ୍ତି ଠିକ୍ ଭାବେ ଝାଡ଼ୁ ଦେଉନାହାନ୍ତି, ତାପରେ ବିଏମ୍ସିର ଗାଡ଼ି ବି ସେମିତି ଭଲ କରି ନେଉନି ଅଳିଆ, ତାପରେ ଅଳିଆ ଯେଉଁ ଗୋଟେ ଗୋଟେ ସବୁ ଗଦା କରୁଛନ୍ତି, ତାକୁ ଭଲ ଭାବେ ସଫା ହେଉନି, ତାକୁ ସେ ଛାଡ଼ି ଦେଇକିରି ତାଙ୍କ ଜିନିଷ ବିକି ବାକିକିରି ଚାଲିଲେଣି। ହଁ, ଅପରିଷ୍କାର ପୁରା, ଏଠୁ ମାଳିସାହି ଛକ ଯାକେ ପୁରା ଅପରିଷ୍କାର। ଆଲୋ ଆଲୋ, ଆ ଭାଇନା ଠିକ କଥାଟା କହୁଛନ୍ତି, ଆଉ ମୁଁ ମାତ୍ର ସେତେବେଳୁ ପୁରା ଭାବୁଛି ହେଲେ କ'ଣ ପାଇଁ ହେଉନଥିଲା। ଇଲୋ, ତିନି ଝାଡ଼ୁ କରିବା ପାଇଁ ତ ଗୋଟେ ଟଙ୍କା ସାଙ୍କ୍ସନ୍ ହେଲା, ପୁଣି ତାପରେ ଏତେ ପାଲା କ'ଣ ପାଇଁ? ଠିକ କରିଛ ଭାଇ, ଠିକ, ନିଜ ହକ ପାଇଁ ଲଢ଼ିବା ଠିକ। ଆରେ ନିଜ ଛୁଆ ନ କାନ୍ଦିଲେ ମା କ୍ଷୀର ଦେଉନି, ଆଉ ଏମାନେ କ'ଣ ବୁଝିବେ? ଆଙ୍କ କାନରେ ତ ରୁଇ ଲଗେଇ ପଥର ଢାଙ୍କି ଦେଇଛନ୍ତି, କିଏ କ'ଣ ହେଲେ, କୋଉଠି କ'ଣ ଭାସିଗଲେ, କିଏ କାନ୍ଦି ପକାଇ, ଆଙ୍କେ କିଛି ଫରକ ପଡ଼ୁନି, ଏମିତିଆ ହେଲେ ଯାଇ ହବ? ଭାଇ ଯାହା ହଉ, ଅନ୍ତ ଭଲା ତ ସବୁ ଭଲା, ଏବେ ଆପଣଙ୍କର ହେଇଗଲା, ଏବେ ସବୁ ଠିକ ଠାକ ତ? ଆମର ପ୍ରଥମେ ଦାବି ଥିଲା ଗଭର୍ଣ୍ଣମେଣ୍ଟର ଯୋଉ ଡିକ୍ଲାର ହେଇଥିଲା 326 ଟଙ୍କା ମଜୁରୀ ଲେବର ପିଲାଙ୍କ ପାଇଁକି, ତାକୁ ମଧ୍ୟ ରାମକେ ଏଜେନ୍ସି ଦେବାକୁ ମନା କରିଦେଇଥିଲେ। ସେଥିପାଇଁକି ରାମକେର ଯେତେକ ସ୍ୱିପର ଭାଇମାନେ ଭଉଣୀମାନେ ସବୁ କାର୍ଯ୍ୟ ବନ୍ଦ କରିକି ବସିଥିଲେ। ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଦାବି ରଖିଥିଲୁ ତାକୁ ସମ୍ପୂର୍ଣ୍ଣ ଭାବରେ କାଲି ରାତିରେ ସେ ଆମ ଦାବି ଉପରେ ଆଲୋଚନା କରି ତାକୁ ପୂରଣ କଲେ, ମଧ୍ୟ ଦେବା ପାଇଁକି 1 ଅଗଷ୍ଟରୁ କହିଲେ, ତା ସହିତ ଆଜି ସକାଳୁ କିଛି କାର୍ଯ୍ୟ ଆରମ୍ଭ ହୋଇଛି। ଆଜ୍ଞା, ସେ ଯୋଉ ଦାରୁ ଠେଙ୍ଗରେ ଗୋଟେ ଜାଗାରେ ଡମ୍ପିଙ୍ଗ ଆଡ୍ ହେଇଥିଲା, ମାତ୍ର ସେ ଜାଗାରେ ସେ ଯୋଉ ଡମ୍ପିଙ୍ଗ ଆଡ୍ ଉଠିଯିବ ବୋଲି କଥା ହେଲା। ସେଇଠିକାର ଲୋକମାନେ ବାରମ୍ବାର ଆଜ୍ଞା କମ୍ପ୍ଲେନ୍ କଲେ, କେମିତି କରିବେନି, ସେଇଠି ଯଦି ଲୋକମାନେ ରହୁଥିବେ, ଦୁନିଆ ସାରାର ଅଳିଆ ମଳିଆ ପୋଚରା ଜିନିଷ ଯାଇ ତାହିଁରେ ପଡ଼ିବ, ସେମାନେ କମ୍ପ୍ଲେନ୍ ତ କରିବେ। ସେଥିରୁ ଡିସିସନ୍ କରାହେଲା ଯେ ତାହିଁରେ ସେଇଟା ଉଠିକି ଗୋଟେ ଅଲଗା ଜାଗାକୁ ଯିବ। ହେଲେ ଅଲଗା ଜାଗାକୁ ଯିବ ଯିବ ଚକ୍କରରେ ଇଏ ସ୍ମାର୍ଟ ସିଟିର ଅବସ୍ଥା ଏମିତିଆ କରିଦେବେ ବୋଲି କିଏ ଜାଣିଥିଲା? ଜାଣିଛନ୍ତି, ଆମେ ଦାରୁଠେଙ୍ଗର ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ପରିବେଶରେ ଗୋଟେ ମିଟିଂ ହେଇଥିଲା, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। କିଛି କଥାକୁ ନେଇକି ଏବେ ମଧ୍ୟ ତାଙ୍କ ଭିତରେ ଗୋଟେ ରିଜିଡ଼ିଟି ରହିଛି, ନେଗୋସିଏସନ୍ ଇଜ୍ ଗୋଇଂ ଅନ୍, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ, ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର ସମାଧାନ ହେଇଯିବ, ଏବଂ ଆମର ଯେଉଁ ବାୟୋ ମାଇନିଂ ଆରମ୍ଭ ହେବା କଥା ସେଇଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଜ୍ଞା ଆଜ୍ଞା, ଆପଣ କହୁଛନ୍ତି 2 ଦିନ ଡମ୍ପିଙ୍ଗ ଆର୍ଡ଼ର ବ୍ୟବସ୍ଥାଟା ଟିକେ ହେଇପାରିଲାନି, ଆଉ ତାର ଅବସ୍ଥା ଏମିତି, ମାନେ ସ୍ମାର୍ଟ ସିଟିରେ ଆଗରୁ ତ ଲଞ୍ଚ ବ୍ୟବସ୍ଥା ଥିଲା, ଏବେ ଉଡ଼ା ବ୍ୟବସ୍ଥା ହେବ, କ'ଣ ପାଇଁ କହିଲେ? ଆର ପାଣି ଫାଣି ହେଲେ ହଁ ଗୋଟେ ପଶି ପଶି ପଳେଇବ, ଏ ଯେଉଁ ଅସନା ମସନା ଭିତରେ କେମିତି ଯିବ ଭାଇ, ଦିହ ହାତରୁ ମାଂସ ଛିଣ୍ଡି ପଡ଼ିବ, କି ଅବସ୍ଥା ଆଜ୍ଞା! ଯଦି ଭାବନ୍ତୁ ଇଏ 2 ଦିନର ଅବସ୍ଥା ଯଦି ଏମିତି ହେଇଗଲା, ଯଦି ମାସ ମାସ ଧରିକି ଡମ୍ପିଙ୍ଗ ଆର୍ଡ଼ର କୌଣସି ବ୍ୟବସ୍ଥା ନ ହେଇପାରିବ, ଭୁଲୋ ମୁଁ ତ ଭୁବନେଶ୍ୱର କଥା ସ୍ୱପ୍ନରେ ଭାବିପାରୁନି, ମୁଁ ଭାବିଦେବି ଯଦି ବେହୋସ ହେଇଯିବି,
ଆପଣମାନେ ଭାବନ୍ତୁ କିଛି କଥାକୁ ନେଇକି ଏବେ ମଧ୍ୟ ତାଙ୍କ ଭିତରେ ଗୋଟେ ରିଜିଡିଟି ରହିଛି, ନେଗୋସିଏସନ ଇଜ୍ ଗୋଇଂ ଅନ୍, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ, ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର ସମାଧାନ ହେଇଯିବ ଏବଂ ଆମର ଯୋଉ ବାୟୋ ମାଇନିଂ ଆରମ୍ଭ ହେବା କଥା ସେଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ନୂଆ ମେୟର ମ୍ୟାଡମ୍, ଆପଣ ଟିକେ ଚିନ୍ତା କରିକି ଆର ଟିକେ ବିକଳ୍ପ ବ୍ୟବସ୍ଥାଟା କରିଦିଅନ୍ତୁ, କିଅଣ ପାଇଁ ଏଠି କାହିଁ କୌଣସି କଥାର କିଛି ଭରସା ନାହିଁ, କେତେବେଳେ ଯେ କିଅଣ ଘଟି ଯାଉଛି ମୁଁ ଆବାକାବା ମାତ୍ର ରହିଯାଉଛି। ଆପଣ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ସବୁ କାମ କରୁଛନ୍ତି, ୟା ବାବଦରେ ବି ଟିକେ ବିକଳ୍ପ ଚିନ୍ତା କରିଥାନ୍ତୁ। ଯଦି ଦୁଇ ଦିନରେ ସ୍ମାର୍ଟ ସିଟିର ଅବସ୍ଥା ଏମିତି, ତାହେଲେ ଯଦି ମାସ ମାସ ଧରିକି ଡମ୍ପିଂ ୟାର୍ଡ଼ର କୌଣସି ବ୍ୟବସ୍ଥା ନ ହେଇପାରୁଛି କି କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ତାହେଲେ ଭୁବନେଶ୍ୱରର ବିଲ୍ଡିଂ ସବୁ ଟୁଇଁ ଟୁଇଁ ଦେଖାଯିବେ ମୋ ଭଳିଆ, ଆଉ ଏଇ ଯେଉଁ ସବୁ ଅଳିଆ ଗଦା ଗୁଡ଼ାକ ଏମିତି ହେଇଯିବେ, ଆଉ ବଞ୍ଚିବା ବଡ଼ କଷ୍ଟ ହେଇଯିବ। କିଛି କଥାକୁ ନେଇକି ଏବେ ମଧ୍ୟ ତାଙ୍କ ଭିତରେ ଗୋଟେ ରିଜିଡିଟି ରହିଛି, ନେଗୋସିଏସନ ଇଜ୍ ଗୋଇଂ ଅନ୍, କଥାବାର୍ତ୍ତା ଚାଲିଛି ତାଙ୍କ ସହିତ, ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସମସ୍ୟାର ସମାଧାନ ହେଇଯିବ ଏବଂ ଆମର ଯୋଉ ବାୟୋ ମାଇନିଂ ଆରମ୍ଭ ହେବା କଥା ସେଟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ମୁଁ ଆଜ୍ଞା ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି ଯେ ଭୁବନେଶ୍ୱର ଆମ ସ୍ମାର୍ଟ ସିଟିର ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ଆଜ୍ଞା ଏତେ ପ୍ରୋବ୍ଲେମ୍ ଯଦି ଥିଲା ତାହେଲେ ସ୍ମାର୍ଟ ସିଟି କରୁଥିଲେ କାହିଁ ତାଚ୍ଛଲ୍ୟ ହେବାକୁ? ଆଜ୍ଞା ତାଚ୍ଛଲ୍ୟରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି ଏ ଛୋଟ ଛୋଟ ଜିନିଷର ଟିକେ ଜଲ୍ଦି ଜଲ୍ଦି ବ୍ୟବସ୍ଥା କରିଦେଲେ ସମସ୍ତେ ଆଜ୍ଞା ଉପକୃତ ହେବେ। ବୋଧହୁଏ ବିଏମ୍ସିର ଯିଏ ଆସୁଛନ୍ତି ଠିକ୍ ଭାବେ ଝାଡ଼ୁ ଦେଉନାହାନ୍ତି, ତାପରେ ବିଏମ୍ସିର ଗାଡ଼ି ବି ସେମିତି ଭଲକି ନେଉନି ଅଳିଆ, ତାପରେ ଅଳିଆ ଯେଉଁ ଗୋଟେ ଗୋଟେ ସବୁ ଗଦା କରୁଛନ୍ତି ତାକୁ ଭଲ ଭାବେ ସଫା ହେଉନି, ତାକୁ ସେ ଛାଡ଼ି ଦେଇକିରି ତାଙ୍କ ଜିନିଷ ବିକି ବାକିକିରି ଚାଲିଲେଣି। ହଁ, ଅପରିଷ୍କାର ପୁରା, ଏଠୁ ମାଳିସାହି ଛକ ଯାକେ ପୁରା ଅପରିଷ୍କାର। ଆଜି ସମୟ ହେଇଛି ଆପଣମାନଙ୍କୁ ମୋତେ ନମସ୍ତେ କରି ବାଏ ବାଏ କରିବାକୁ ପଡ଼ିବ। ମୁଁ ପ୍ରମିସ୍ କରିକି ଯାଉଛି, ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ୍କୁ ନେଇକି। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।